ଆଜି ପବିତ୍ର ବସନ୍ତ ପଞ୍ଚମୀ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ବାଗଦେବୀ ମା ସରସ୍ୱତୀ। ସରସ୍ୱତୀ ପୂଜା ଅବସରରେ ପୁରୀର ଜଣେ ଯୁବଶିଳ୍ପୀ ଆୟୁଷ ମହାପାତ୍ର ନିଆରା ଭାବରେ କାନଭାସରେ ସ୍ପିଡ୍ ପେଣ୍ଟିଂ କରିଛନ୍ତି। ସାଧାରଣତଃ ଆପଣ ଜାଣିଛନ୍ତି ଯେଉଁ ଚିତ୍ରଶିଳ୍ପୀମାନେ ଆଙ୍କିଥାନ୍ତି ନିଜ ତୁଳିରେ, ସେମାନେ ବିଶେଷ କରି ସିଧାରେ ଆଙ୍କିଥାନ୍ତି ଏବଂ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଆଙ୍କିଥାନ୍ତି। କିନ୍ତୁ ଆୟୁଷ ମହାପାତ୍ର ମଧ୍ୟ ଆଙ୍କିଛନ୍ତି ମା ସରସ୍ୱତୀକୁ, କିନ୍ତୁ ଓଲଟା ଆଙ୍କିଛନ୍ତି, କାନଭାସ ପେଣ୍ଟିଂ ଜରିଆରେ ଓଲଟା ଆଙ୍କିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ମଧ୍ୟ ଆୟୁଷ ମହାପାତ୍ରଙ୍କ ବାର୍ଥଡେ। ଆମେ ପ୍ରଥମେ ଆୟୁଷ ମହାପାତ୍ରଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଜନ୍ମଦିନର ଅନେକ ଶୁଭେଚ୍ଛା ଏବଂ ସରସ୍ୱତୀ ପୂଜାର ମଧ୍ୟ ଅନେକ ଶୁଭେଚ୍ଛା। ସ୍ପିଡ୍ ପେଣ୍ଟିଂ ଆପଣ କରିଛନ୍ତି କାନଭାସରେ, ପାଖାପାଖି କେତେ ସମୟରେ ପରିଶ୍ରମ ଇଏ ଥିଲା ଏବଂ ଇନ୍ସପାୟାର ଆପଣ କାଠ ହୋଇଥିଲେ? ଏଇ ସ୍ପିଡ୍ ପେଣ୍ଟିଂ ମୁଁ କେବଳ 6 ମିନିଟରେ କରିଥିଲି ଦେବୀ ସରସ୍ୱତୀଙ୍କର। ଏଇ ସ୍ପିଡ୍ ପେଣ୍ଟିଂ କରିବାଠୁ ମୁଁ ଇନ୍ସପାୟାର କରିଥିଲି ଜଣେ ଆମେରିକାର ସ୍ପିଡ୍ ପେଣ୍ଟର ଜଣେ ଅଛନ୍ତି, ତାଙ୍କ ନାଁ ଡେଭିଡ୍। ତେଣୁ ତାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି। ସେ ମଧ୍ୟ ସେମିତି ସ୍ପିଡ୍ ପେଣ୍ଟିଂ କରନ୍ତି, ସେ ମଧ୍ୟ ସେମିତି ନାଁ କରିଛନ୍ତି ଆମେରିକାରେ, ୟୁନାଇଟେଡ୍ ଷ୍ଟେଟ୍ରେ। ଆଉ ସବୁଠୁ ବଡ଼ କଥା ହେଉଛି ଓଲଟା ପେଣ୍ଟିଂ, ଏ ତ ନିହାତି ଭାବେ ଗୋଟେ ଡିଫିକଲ୍ଟ ଟାସ୍କ ବୋଲି ଆମେ କହିପାରିବା, କାରଣ ଜେନେରାଲ ଯେଉଁ ଚିତ୍ରଶିଳ୍ପୀମାନେ ଆଙ୍କିଥାନ୍ତି ସେମାନେ ସିଧା ଆଙ୍କିଥାନ୍ତି, କିନ୍ତୁ ଆପଣ ଓଲଟା ଆଙ୍କିଛନ୍ତି, ଏଥିପାଇଁ କିଛି ହର୍ଡଲ୍ସ ମଧ୍ୟ କିଛି ରହିଥାଏ କି? ଆଜ୍ଞା, ଏଇଟା ତ ବହୁତ ଡିଫିକଲ୍ଟ ଆଣ୍ଡ ଡିଫରେଣ୍ଟ ପେଣ୍ଟିଂ ଏଇ ୱାର୍ଲଡ଼ରେ। ତେଣୁ ଯେତେ ପେଣ୍ଟିଂ ଅଛି ସମସ୍ତେ ସିଧା କରନ୍ତି, ସମସ୍ତେ ଟାଇମ୍ ନେଇଥାନ୍ତି ଘଣ୍ଟାଟେ କିମ୍ବା 2 ଘଣ୍ଟା, କିନ୍ତୁ ଏଇ ପେଣ୍ଟିଂ କେବଳ 6 ମିନିଟ୍ ଭିତରେ, 3-6 ମିନିଟ୍ ଭିତରେ ହେଇଯାଏ। ଏଇ ପେଣ୍ଟିଂ ମଧ୍ୟ ସମସ୍ତେ ଇନଭାଇଟ୍ କରନ୍ତି, କିଛି ପ୍ରୋଗ୍ରାମ୍ ହଉ ସେଥିରେ ମଧ୍ୟ କିଛି ସମୟ ମୋତେ ଦେଇଥାନ୍ତି ପେଣ୍ଟିଂ କରିବା ପାଇଁ। ତେଣୁ ଏଇ ପେଣ୍ଟିଂରେ ବହୁତ ସରଞ୍ଜାମ ମେଜରମେଣ୍ଟ ଅଛି, ଆକ୍ରିଲିକ୍ କଲର୍, କ୍ୟାନଭାସ୍, ବିଗ୍ ବ୍ରସ୍, ଏସବୁ ବିଭିନ୍ନ ପ୍ରକାର ତାକୁ ଆଣିକି କରିବାକୁ ପଡ଼ୁଛି। ସବୁଠୁ ବଡ଼ କଥା ହେଉଛି ଆମେ ଦେଖିଛୁ ଅନେକ ଚିତ୍ରଶିଳ୍ପୀମାନେ ଅଛନ୍ତି ଯେଉଁମାନଙ୍କର ଗୋଟେ କଠିନ ପରିଶ୍ରମ କରିବାର ଇଚ୍ଛା ଥାଏ, ନିହାତି ଭାବେ ଆପଣଙ୍କ ମଧ୍ୟ ସେ ଇଚ୍ଛା ଥିବାରୁ ଆପଣ ଏଇଟା କଲେ। କିନ୍ତୁ ବଡ଼ କଥା ହେଉଛି ଆପଣ ଏହା ପୂର୍ବରୁ କ'ଣ କ'ଣ ସବୁ କରିଛନ୍ତି ଏବଂ ଆପଣ ଯେଉଁ ସୂଚନା ଦେଉଥିଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ଆପଣ ସ୍ଥାନ ପାଇଛନ୍ତି? ଆଜ୍ଞା, ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସେପ୍ଟେମ୍ବର 11 ମୋର କନଫର୍ମ ହେଇଥିଲା, ଘରକୁ 10 ଦିନ ଲାଗିଥିଲା ଆସିବା ପାଇଁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ଗୋଟେ ଗଣେଶଙ୍କର ଚିତ୍ର କରିକି 4 ଫୁଟର କରିଥିଲି ଗଣେଶଙ୍କ ଚିତ୍ର, ସେଇଟା କନଫର୍ମ ହେଇଥିଲା, ମୋର ମାସେ ଲାଗିଥିଲା, ପାଖାପାଖି ମାସେ କନଫର୍ମ ହେଇଥିଲା। ତା ପୂର୍ବରୁ IMAS ଗଭର୍ଣ୍ଣମେଣ୍ଟ ସରକାରଙ୍କ ପକ୍ଷରୁ ମଧ୍ୟ ମୁଁ ପୁରସ୍କୃତ ହେଇଛି, ସ୍ପେଶିଆଲ ଅନର ଦେଇଥିଲେ। ଆଉ ଆଗକୁ କଲାମ ୱାର୍ଲଡ ରେକର୍ଡ ମଧ୍ୟ ପାଇଛି କଲାମଙ୍କ ଚିତ୍ର କରିକି। ଆଜି ଯେଉଁ ଆପଣ ସରସ୍ୱତୀ ପୂଜା ଅବସରରେ ଯେଉଁ ଓଲଟା ପ୍ରତିଛବି ନିର୍ମାଣ କରିଛନ୍ତି ମାଙ୍କର, ତ କ'ଣ ଆପଣ ସେ ମେସେଜ ଦେବାକୁ ଚାହୁଁଛନ୍ତି? ସରସ୍ୱତୀ ମା ତ ସମସ୍ତଙ୍କର ମା, ସିଏ ଚାହିଁଲେ ହିଁ ସବୁ ବିଦ୍ୟାର୍ଥୀଙ୍କୁ ପାଠ ଦେଇପାରିବେ, ତାଙ୍କ ଦ୍ୱାରା ହିଁ ବିଦ୍ୟା ଯାଇପାରେ ସମସ୍ତଙ୍କ ପାଖକୁ। ତେଣୁ ମୁଁ ସରସ୍ୱତୀଙ୍କୁ ପ୍ରାର୍ଥନା କରିକି ଚିତ୍ରଟି କରିଛି, ଯେମିତି ସାରା ଦୁନିଆକୁ କରୋନା ଠୁ ମୁକ୍ତ କରନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଯେହେତୁ ଆପଣ 8ମ ଶ୍ରେଣୀରେ ପାଠ ପଢ଼ନ୍ତି, ତ ପାଠକୁ କେତେ ଗୁରୁତ୍ୱ ଦିଅନ୍ତି ଆପଣ? ତା ସହିତ ଏଇଟା ଗୋଟେ ମଧ୍ୟ କରୁଛନ୍ତି, ପାଠକୁ କେତେ ଗୁରୁତ୍ୱ ଦିଅନ୍ତି, ସମୟ କିଭଳି ବାହାର କରନ୍ତି ଓଲଟା ପ୍ରତିଛବି ନିର୍ମାଣ କରିବାକୁ? ମୁଁ ତ ପେଣ୍ଟିଂ କରେ ଯେତେବେଳେ ସମୟ ମିଳେ, କିଛି ଓକେଜନ୍ ଗୁଡ଼ା ଥାଏ ତ ସେଇଥିରେ ମୁଁ କରେ, ଯେମିତି ଆଜି ଥିଲା ସରସ୍ୱତୀ ପୂଜା, ତେଣୁ ଆଜି କରେ, କେଉଁଦିନ ଗଣେଶ ପୂଜା ଥିବ କି କେଉଁଦିନ କାହାର ଡେଥ୍ ହେଇଥିବ ଜଣେ ମହାପୁରୁଷଙ୍କର, ତାଙ୍କର କରେ। ଆଉ ଆଉ ଯେତିକି ସମୟ ପାଏ ସେତିକି ସମୟରେ ପାଠପଢ଼ା କରେ, ସ୍କୁଲ ଟ୍ୟାକ୍ସ, ଟ୍ୟୁସନ୍ର ଟ୍ୟାକ୍ସ, ସବୁ ବିଭିନ୍ନ ପ୍ରକାର ଯେତେ ହୋମୱାର୍କ ଦିଆଥାଏ ମୁଁ ତାକୁ ସମାପ୍ତ କରେ। କେତେ ଖୁସି ଲାଗିଥାଏ ଏ ପେଣ୍ଟିଂ କରିବା, କାରଣ ଜେନେରାଲ ଆପଣ ଜାଣିଛନ୍ତି ଯେମିତି କହୁଥିଲେ ସମସ୍ତେ ସିଧାରେ କରିଥାନ୍ତି ପେଣ୍ଟିଂ, ଆପଣ ଓଲଟାରେ କରୁଛନ୍ତି, ତ ଆପଣଙ୍କୁ ନିଜେ କେତେ ସାଟିସ୍ଫାଏଡ୍ ଲାଗେ ଏମିତି ପେଣ୍ଟିଂ କରିବାକୁ? ମୋତେ ନିଶ୍ଚିନ୍ତ ଭଲ ଲାଗୁଛି, ଯେହେତୁ ମୁଁ ଓଡ଼ିଶାରେ ଜଣେ, ତେଣୁ କମ୍ ବୟସରେ ପୁଣି ମଧ୍ୟ, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ସବୁ ସ୍ପିଡ୍ ପେଣ୍ଟର ଅଛନ୍ତି ଇଣ୍ଡିଆରେ, ବହୁତ କମ୍, 4-5 ଜଣ ଖଣ୍ଡେ ଅଛନ୍ତି, ଆଉ ସେମାନେ ମଧ୍ୟ ଏମିତି କରନ୍ତି, କିନ୍ତୁ ତାଙ୍କ ବୟସ ଉର୍ଦ୍ଧ୍ୱ ଥିବାରୁ ମୁଁ ଏଇ ଚିତ୍ରକୁ କଲି। ବିଶେଷ କରି ପେଣ୍ଟିଂରେ ଆପଣ ତ ନିଜ ହାତରେ ତୁଳି ଧରି କରିଛନ୍ତି, କ'ଣ କ'ଣ ସବୁ ରଙ୍ଗ ବ୍ୟବହାର କରାଯାଏ, ପ୍ରାକୃତିକ ରଙ୍ଗ ହଉ କି କୃତ୍ରିମ ରଙ୍ଗ ହଉ, କ'ଣ କ'ଣ ସବୁ କାନଭାସରେ ଆପଣ ସ୍ପିଡ୍ ପେଣ୍ଟିଂ କେତେ ସମୟ ଭିତରେ ସାରି ଦିଅନ୍ତି? ଏଇ ପେଣ୍ଟିଂ ତ କିଛି ଯଦି କ୍ୟାନଭାସରେ ସେ ପେଣ୍ଟିଂ ଯଦି ପିକ୍ଚରଟା ଯଦି ଅଧିକ ପିକ୍ଚରଟା ଥାଏ, ତାର କିଛି ଅଧିକ ଜିନିଷ ଥାଏ, ତେବେ 6-8 ମିନିଟ୍ ଲାଗିଥାଏ। ଯଦି କିଛି କମ୍ କିଛି ଜିନିଷ ଥାଏ, ଯେମିତି ରିପବ୍ଲିକ୍ ଡେରେ ଗୋଟେ ପିଲାଟେ ପତାକା ଧରି ଯାଉଥିବ, ସେସବୁ 3-4 ମିନିଟରେ ହେଇଯାଏ। ଆଜିର ଇଏଟି କେତେ ସମୟ ଲାଗିଥିଲା? ଆଜିର ଏଇଟା 6-7 ମିନିଟ୍ ଲାଗିଥିଲା, ତେଣୁ 7 ମିନିଟ୍ ଭିତରେ ମୁଁ 2 ହାତରେ କରିଥିଲି। ସେଇ ପେଣ୍ଟିଂ କରିବା ସମୟରେ ମୋର ଲାଗିଥିଲା ସେଇ ମା ସରସ୍ୱତୀଙ୍କର ଗୋଟେ ମ୍ୟୁଜିକ୍ ଲାଗିଥିଲା, ଯେତେବେଳେ ମା ସରସ୍ୱତୀଙ୍କ ମ୍ୟୁଜିକ୍ଟି ଏଣ୍ଡ ହେବାକୁ ଲାଗିଲା,
ସେତିକି ସମୟରେ ମୁଁ ମୋ ପେଣ୍ଟିଂ ଯେତେବେଳେ ଆପଣ ପେଣ୍ଟିଂ କରୁଥିଲେ ଆପଣଙ୍କ ଆଖି ଆଗକୁ ମା ସରସ୍ୱତୀ ଆସୁଥିଲେ କି? କାରଣ ପୂର୍ବରୁ ମଧ୍ୟ ଆପଣ ଯେମିତି କହୁଥିଲେ ଇଣ୍ଡିପେଣ୍ଡେନ୍ସ ଡେରେ କରିଛନ୍ତି, ଗଣେଶ ପୂଜାରେ ମଧ୍ୟ କରିଛନ୍ତି, କିନ୍ତୁ ଆଜି ଯେଉଁ ସ୍ପେଶାଲ ଅକେଜନ୍ ଆପଣ କରିଛନ୍ତି, ଆପଣଙ୍କର ବାର୍ଥଡେ ପୁଣି ଆଜି ସ୍ପେଶାଲ ଅକେଜନ୍ରେ ଆପଣ ଯେଉଁ କରିଛନ୍ତି, ଯେତେବେଳେ ଆପଣ ପେଣ୍ଟିଂ ସ୍ପିଡ୍ ପେଣ୍ଟିଂ ଷ୍ଟାର୍ଟ କଲେ କାନଭାସ, ସେତେବେଳେ ମାଆଙ୍କର ପ୍ରତିମୂର୍ତ୍ତି ଆପଣଙ୍କ ଆଖିକୁ ଆସିଲା କି? କାରଣ ମାଆଙ୍କର ପ୍ରତିମୂର୍ତ୍ତି ନ ଆସିଲେ ହିଁ କରିବା ଅସମ୍ଭବ, ଏବଂ ଆଧ୍ୟାତ୍ମିକ ଭାବନା ଗୋଟେ ବି ଆବଶ୍ୟକ। ନିଶ୍ଚିନ୍ତ, ଯେହେତୁ ମୋତେ ମାଆ ଜନ୍ମ ଦେଇଛନ୍ତି ତାଙ୍କ ପର୍ବରେ, ତେଣୁ ସେ ମଧ୍ୟ କିଛି ନା କିଛି କଳା ମୋତେ ଦେଇକି ଛାଡ଼ିଛନ୍ତି। ଆପଣ ଦେଖୁଥିବେ ମୋର ଏଇ କଳାଟି ଫୁଟିକି ବାହାରିଲା ବର୍ତ୍ତମାନ। ତେଣୁ ଏ କଳା ମଧ୍ୟରେ ମୋର ପୂର୍ବରୁ ମୋ ମୁଣ୍ଡରେ ଥାଏ କି ଏମିତି ଏଇ ଜାଗାରେ ମାରିଲେ ଏମିତି ହବ, ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ମୋର ଥାଏ ଯେଉଁ ଚିତ୍ରଟି କରିବି, ତେଣୁ ମୁଁ ତାକୁ ହିଁ ଅନୁସନ୍ଧାନ କରି କରେ। ଫ୍ୟାମିଲିରେ ବିଶେଷ କରି କେତେ ସପୋର୍ଟ ରହିଥାଏ? କାରଣ ଫ୍ୟାମିଲି ସପୋର୍ଟ ବି ସବୁଠାରୁ ଗୋଟେ ବେଶୀ ପ୍ରାୟୋରିଟି ମାଇନା ରଖୁଛି, ତ ଆପଣଙ୍କ ଫ୍ୟାମିଲି ସପୋର୍ଟ କେତେ ରହିଛି? ଫ୍ୟାମିଲି ତ ସପୋର୍ଟ କରନ୍ତି, ପାପା ମମି। ପାପା ଯଦି ନଥିବେ ସେ କଲର୍ ଏସବୁ ବିଭିନ୍ନ ପ୍ରକାର ଯଦି ପଇସା ନଦେବେ କେମିତି କରିବି, ତେଣୁ ପାପା ନିହାତି ଆବଶ୍ୟକ। ପାପା ଏସବୁ କ୍ୟାନଭାସ ସବୁ ସିଏ ସବୁ କରୁଛନ୍ତି, ସିଏ ହିଁ ସବୁ ମୋର ବିଗ୍ ବଡ଼ ଜଣେ ସପୋର୍ଟ ସିଏ। ଆଉ ମମି ମଧ୍ୟ ସବୁ ମୋତେ କିଛି କଲର୍ କେଉଁଠି ଦିଆହବ କେଉଁଠି କ'ଣ ହବ ସବୁ ସିଏ ମୋତେ ସବୁ ବତାନ୍ତି, ଯେହେତୁ ସିଏ ମାଆ। ଆଉ ଜେଜେ ବାପା, ଅଜା, ଆଈ, ମାମୁଁ, ମାଇଁ ସମସ୍ତେ ମୋତେ ସପୋର୍ଟ କରନ୍ତି ଏହିପରି। ଆମର ଶେଷ ପ୍ରଶ୍ନ ହେଉଛି, ଆଗକୁ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ଆପଣ ତ ଦୁଇ ହାତରେ ମଧ୍ୟ ଓଲଟା ଚିତ୍ର ଅଙ୍କନ କରୁଛନ୍ତି, ରେୟାରେଷ୍ଟ ଅଫ୍ ରେୟାର ବୋଲି ଆମେ କହିପାରିବା, କାରଣ ଖୁବ୍ କମ୍ ଲୋକଙ୍କୁ ଆମେ ଦେଖିଛୁ ପ୍ରଥମ ଥର ପାଇଁ ପୁରୀରେ ଆମେ ଦେଖୁଛୁ ଆପଣଙ୍କୁ, ତ ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? କେତେ ଆଚିଭମେଣ୍ଟ ଆପଣ ପାଇବାକୁ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି? ଏବଂ ବଡ଼ କଥା ହେଉଛି ପ୍ରଶାସନର ମଧ୍ୟ କିଛି ସାହାଯ୍ୟ ସହଯୋଗ ଆବଶ୍ୟକ ରହୁଛି କି ଆପଣ ଭାବୁଛନ୍ତି, ଯାହାଫଳରେ ଆପଣ ଆହୁରି କିଛି ଷ୍ଟେପ୍ ଆଗକୁ ଯାଇପାରିବେ? ନିଶ୍ଚିନ୍ତ, ପ୍ରଶାସନର ବହୁତ ସାହାଯ୍ୟ ରହିବା ଦରକାର, କାରଣ ଏଇଥିପାଇଁ ମୋର 3000 ଉପରକୁ ଖର୍ଚ୍ଚ ହେଉଛି, ବ୍ଲାକ୍ ଏସବୁ ବିଭିନ୍ନ ପ୍ରକାର କ୍ୟାନଭାସକୁ ବ୍ଲାକ୍ କରିବାକୁ ପଡ଼ୁଛି, ତେଣୁ ବ୍ଲାକ୍ କରିବା ପାଇଁ ଗୋଟେ ବୋତଲକୁ 200 ml 200 ml 200 ଟଙ୍କାର ସବୁ ଆସୁଛି, ତେଣୁ ତାକୁ କରିବା ପାଇଁ ବହୁତ ସରକାରଙ୍କ ପ୍ରୋତ୍ସାହନ ଆଉ ତାଙ୍କର ଆର୍ଥିକ ସହାୟତା ଦରକାର। ନିଶ୍ଚିନ୍ତ, ଲକ୍ଷ୍ୟ ମୋର ଏଇ ପେଣ୍ଟିଂ ଉପରେ ଯିବ, ଯେହେତୁ ମୋର ଇଣ୍ଡିଆରେ ୱାର୍ଲଡ଼ରେ ବହୁତ ଶୋ ଅଛି, ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ, ହୁନର୍ ବାଜ, ତାପରେ ଆମେରିକାନ୍ ଗଟ୍ ଟ୍ୟାଲେଣ୍ଟ, ବହୁତ ଟ୍ୟାଲେଣ୍ଟ ଶୋ ଅଛି। ମୁଁ ଆଗକୁ ଯେବେ ମୋର 10th ସରିଲା ପରେ ମୁଁ ନିଶ୍ଚିନ୍ତ ଭାବରେ ସେଇ ଶୋ ମାଧ୍ୟମକୁ ଯିବି, ଏବଂ ସେଇଠି ମଧ୍ୟ ବିଜେତା ହୋଇକି ସାରା ଦୁନିଆକୁ ଦେଖେଇବି କି ଏମିତି ଗୋଟେ ଓଲଟା ପେଣ୍ଟିଂ ମଧ୍ୟ ହୋଇପାରୁଛି, ଆଉ ଲୋକମାନେ ମଧ୍ୟ ବି ଭଲ ଏଣ୍ଟରଟେନମେଣ୍ଟ ମଧ୍ୟ ହେବେ ଏଇ ପେଣ୍ଟିଂ ଦ୍ୱାରା। ଆପଣମାନେ ଦେଖିଥିବେ ଡ୍ୟାନ୍ସ, ମ୍ୟୁଜିକ୍ ଏସବୁ କିଛି ମିନିଟ୍ ଭିତରେ ହେଇଯାଉଛି, କିନ୍ତୁ ପେଣ୍ଟିଂ ଜଣେ ମାନେ କରିବା ପାଇଁ କିଛି ସମୟ ଲାଗୁଛି, ତେଣୁ ତାଙ୍କର ଏତେ ପପୁଲାରିଟି ହେଉନି, ତେଣୁ ମୁଁ ଏଇ ଚିତ୍ରଟିକୁ ଆପଣେଇବି। ନିଶ୍ଚିତ, ବଡ଼ କଥା ହେଉଛି ଆୟୁଷ ମହାପାତ୍ରଙ୍କ ଯେଉଁ ଇଚ୍ଛା ଶକ୍ତି ରହିଛି, ସେ ଇଚ୍ଛା ଶକ୍ତି ବଳରେ ସେ ଆଗକୁ ଯିବାକୁ ତାଙ୍କର ଆହୁରି ଲକ୍ଷ୍ୟ ରହିଛି, ବିଶେଷ କରି ଇଣ୍ଡିଆ ଗଡ଼୍ ଟ୍ୟାଲେଣ୍ଟ ହଉ କି ଆମେରିକା ଗଡ଼୍ ଟ୍ୟାଲେଣ୍ଟ ହଉ, ଏହିସବୁ ଜାଗାରେ ଯାଇକି ଓଲଟା ପେଣ୍ଟିଂ ଯେଉଁ ଦୁଇ ହାତରେ କରୁଛନ୍ତି ପୁରୀର ଯୁବଶିଳ୍ପୀ ଅଷ୍ଟମ କ୍ଲାସରେ ପାଠ ପଢ଼ୁଥିବା ଆୟୁଷ ମହାପାତ୍ର, ନିଶ୍ଚିତ ଭାବରେ ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା, ଏବଂ ଅର୍ଗସ୍ ନ୍ୟୁଜ୍ ପରିବାର ତରଫରୁ ମଧ୍ୟ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା, ଏବଂ ଯଦି ଜିଲ୍ଲା ପ୍ରଶାସନ ତରଫରୁ କିଛି ପ୍ରୋତ୍ସାହନ ଯୋଗାଇ ଦିଆଯାଏ ତେବେ ନିଶ୍ଚିତ ଆୟୁଷ ଆହୁରି ଉନ୍ନତି କରିବ ବୋଲି ଯାହା ସେ ପ୍ରତିକ୍ରିୟା ରଖିଛନ୍ତି। ପୁରୀରୁ ଭିଡ଼ିଓ ଜନନୀ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।